ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ମୁଁ ଆପଣଙ୍କୁ ପ୍ରଶ୍ନ କରେ ଆପଣ ପ୍ରଫେଟ୍ ବଜିନ୍ଦର ସିଂଙ୍କୁ ଜାଣିଛନ୍ତି ନା ନାହିଁ, ତେବେ ଆପଣମାନଙ୍କ ମଧ୍ୟରୁ ନିହାତି ବହୁତ ସଂଖ୍ୟକ ବ୍ୟକ୍ତି ଆପଣ ମୋତେ ଏଇଆ କମେଣ୍ଟ କରିପାରନ୍ତି ଯେ ହଁ, ଆମେ ବଜିନ୍ଦର ପାଷ୍ଟରଙ୍କୁ ଆମେ ଜାଣୁ, ଯିଏକି ପଞ୍ଜାବରେ ରହନ୍ତି, ଯିଏକି ପରମେଶ୍ୱରଙ୍କ ସେବା କାର୍ଯ୍ୟ କରନ୍ତି, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଅନେକ ଚମତ୍କାର କରନ୍ତି, ଆଉ ଅନେକ ବ୍ୟକ୍ତିଙ୍କୁ ସେ ସୁସ୍ଥ କରିଛନ୍ତି, ଯିଏକି ଭବିଷ୍ୟତ ମଧ୍ୟ କହିଦେଇପାରନ୍ତି, ଜନ୍ମ ତାରିଖ କହିଦେଇପାରନ୍ତି, ଏପରିକି ଆପଣଙ୍କ ନାଁ କ'ଣ ତାହା ମଧ୍ୟ କହିଦେଇପାରନ୍ତି। ଏମିତି ଅନେକ କମେଣ୍ଟ କରିପାରନ୍ତି। ଆପଣ ଯାହା କହିଲେ ତାହା ବି ଶତକଡ଼ା 100% ସତ୍ୟ ଅଟେ। ଯଦି ଆପଣ ପାଷ୍ଟର ବଜେନ୍ଦ୍ର ସିଂଙ୍କର ଯଦି ଭିଡ଼ିଓ ପ୍ରତିଦିନ ଦେଖୁଥାନ୍ତି, ତେବେ ଆପଣଙ୍କର ବହୁତ ଗୁଡ଼ିଏ ଧାରଣା ନିଶ୍ଚିନ୍ତ ଭାବରେ ଥିବ ପ୍ରଫେଟ୍ ବଜେନ୍ଦ୍ର ସିଂଙ୍କ ବିଷୟରେ, ଯେ ହଁ ଆମେ ଜାଣିଛୁ, ତାଙ୍କର ସେବା କାର୍ଯ୍ୟ ଆମେ ଦେଖିଛୁ, ସେ ବହୁତ ଜଣେ ପାୱାରଫୁଲ୍ ଲୋକ, ବହୁତ ପାୱାରଫୁଲ୍, ବହୁତ ଶକ୍ତିଶାଳୀ ଆତ୍ମିକ ଦିଗରେ ସେ ଅନେକ ଚମତ୍କାର କରିପାରନ୍ତି। କିନ୍ତୁ ମୁଁ ଯଦି ଆପଣଙ୍କୁ ପ୍ରଶ୍ନ କରେ ଆପଣ ଆପୋଷ୍ଟଲ ସ୍ୱପ୍ନାଙ୍କୁ ଆପଣ ଜାଣିଛନ୍ତି କି? ତେବେ ପ୍ରିୟ ବନ୍ଧୁଗଣ, ଯଦି ମୁଁ ଆପଣଙ୍କୁ ପ୍ରଶ୍ନ କରେ ଆପୋଷ୍ଟଲ ସ୍ୱପ୍ନା ତାଙ୍କୁ ଆପଣ ଜାଣିଛନ୍ତି ନା ନାହିଁ, ତେବେ ଆପଣମାନଙ୍କ ମଧ୍ୟରୁ ପ୍ରାୟ ଅଳ୍ପ ଲୋକ କହିବେ ହଁ ଆମେ ଜାଣୁ, ଆଉ ବହୁତ ଲୋକ ସେମାନେ କହିବେ ପାଷ୍ଟର ସ୍ୱପ୍ନା କିଏ, ଆପୋଷ୍ଟଲ ସ୍ୱପ୍ନା କିଏ, ଆମେ ତ ତାଙ୍କୁ ଚିହ୍ନିନୁ, ଆମେ ତ ତାଙ୍କୁ ଜାଣିନୁ। ପ୍ରିୟ ବନ୍ଧୁଗଣ, ମୁଁ କହି ରଖୁଛି ଆପଣମାନଙ୍କର ଜାନକାରୀ ପାଇଁ ବା ଆପଣଙ୍କୁ ଜଣାଇବା ନିମନ୍ତେ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଇଏ ଯେଉଁ ଆପୋଷ୍ଟଲ ସ୍ୱପ୍ନା, ଇଏ ପ୍ରଫେଟ୍ ବଜେନ୍ଦ୍ର ସିଂଙ୍କ ସହିତ ପୂର୍ବରୁ କାମ କରୁଥିଲେ। ପୂର୍ବରୁ ମାନେ ବର୍ଷେ କି 2 ବର୍ଷ ନୁହେଁ, ଏଇ ହେଇଯିବ ମାସେ 1.5 ମାସ ଏମିତି ପୂର୍ବରୁ ସେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଆଉ କାମ କରୁନାହାନ୍ତି। ବର୍ତ୍ତମାନ ସେ ତାଙ୍କର ନୂଆ ମିନିଷ୍ଟ୍ରି ଆରମ୍ଭ କରିଛନ୍ତି। ପ୍ରଫେଟ୍ ବଜେନ୍ଦ୍ର ସିଂ ତାଙ୍କ ପରି ଏକ ନୂଆ ମିନିଷ୍ଟ୍ରି, ନୂଆ ସେବା କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରାୟ ଅଳ୍ପ ଲୋକ ତାଙ୍କୁ ଜାଣନ୍ତି, ଆଉ ଧୀରେ ଧୀରେ ଅନେକ ଲୋକ ତାଙ୍କୁ ଜାଣିବେ, ଏହା ମଧ୍ୟ ମୁଁ ବିଶ୍ୱାସ କରେ। ତେବେ ଗୋଟିଏ ବିଷୟ ହେଉଛି ଆପୋଷ୍ଟଲ ସ୍ୱପ୍ନା ତାଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ଯେଉଁଠି 5000+ ସବସ୍କ୍ରାଇବର୍ ଅଛନ୍ତି, ଆଉ 4ଟି କି 5ଟି ଭିଡ଼ିଓ ରହିଅଛି ତାଙ୍କର ଚ୍ୟାନେଲ୍ରେ ବର୍ତ୍ତମାନ ସୁଦ୍ଧା। ଆଗକୁ କେତେ ହେବେ ମୁଁ ଜାଣେ ନାହିଁ। ଆଉ ଆପଣ ଯଦି ବଜେନ୍ଦ୍ର ସିଂଙ୍କ ବିଷୟରେ ଦେଖିବେ, ତାଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିନ୍ତୁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେ ବହୁତ ବଡ଼। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବସ୍କ୍ରାଇବର୍ ଅଛନ୍ତି ପ୍ରାୟ 36 ଲକ୍ଷ ପରେ ସବସ୍କ୍ରାଇବର୍ ଅଛନ୍ତି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭିଡ଼ିଓ ତାଙ୍କ ଚ୍ୟାନେଲ୍ରେ ରହିଛି। ଯଦି ଆମେ 2 ଜଣଙ୍କ ବିଷୟରେ କମ୍ପେୟାର କରିବା, ବର୍ତ୍ତମାନ ସୁଦ୍ଧା ଫେମସ୍ ମାନେ ବିଖ୍ୟାତ ହେଉଛନ୍ତି କିଏ? ବଜେନ୍ଦ୍ର ସିଂ, ଆପୋଷ୍ଟଲ ସ୍ୱପ୍ନା ନୁହନ୍ତି। ତେବେ ଆପୋଷ୍ଟଲ ସ୍ୱପ୍ନା ପୂର୍ବରୁ ବଜେନ୍ଦ୍ର ସିଂଙ୍କ ମିନିଷ୍ଟ୍ରିରେ କାମ କରୁଥିଲେ, କିନ୍ତୁ ପ୍ରଶ୍ନ ହେଉଛି ସେ ବଜେନ୍ଦ୍ର ସିଂଙ୍କର ମିନିଷ୍ଟ୍ରିକୁ ଛାଡ଼ିଲେ କାହିଁକି? ଏମିତି କ'ଣ ଦରକାର ପଡ଼ିଲା? ଏମିତି କେଉଁ ବାଧ୍ୟତାମୂଳକ ପରିସ୍ଥିତି ଆସିଲା ଯେ ସେ ପ୍ରଫେଟ୍ ବଜେନ୍ଦ୍ର ସିଂ ତାଙ୍କର ସେବା କାର୍ଯ୍ୟକୁ ଛାଡ଼ିବା ପାଇଁ ତାଙ୍କ ଟିମ୍କୁ ତାଙ୍କର ଦଳରୁ ବାହାରିବା ପାଇଁ ସେ ବାଧ୍ୟ ହେଲେ? एक लेडीज थी, वो चर्च में आती थी यहाँ पर, लेकिन वो हमारी वॉलंटियर थी और वो लोगों की बातों में आ गई। लोगों की बातों, उन्होंने कहा अरे यहाँ कुछ नहीं है, ऐसा ही है, वैसा ही है, कुछ नहीं है। वो निराश हो गई और वो हार गई, उसने कुछ नहीं ठीक होने वाला, चली गई। आप उन लोगों को एक मैसेज दें कि आप जो गड्ढे किसी के लिए खोदते हैं, परमेश्वर के कलाम में लिखा उसमें आप खुद गिरते हैं, क्योंकि परमेश्वर के लोगों को आप जितना सेवकाई से रोकने की कोशिश करेंगे, जितना गिराने की कोशिश करेंगे, परमेश्वर उन्हें और ऊंचा। एक लेडीज थी, वो चर्च में आती थी यहाँ पर,
लेकिन वो हमारी वॉलंटियर थी और वो लोगों की बातों में आ गई। लोगों की बातों, उन्होंने कहा अरे यहाँ कुछ नहीं है, ऐसा ही है वैसा ही है, कुछ नहीं है। वो निराश हो गई और वो हार गई। उसने कुछ नहीं ठीक होने वाला, चली गई। मैंने कहा प्रॉफिट बजिंदर थूक कर चाटता नहीं है, ये बात याद रखना। हाँ, और फेंको बाबा, और लंबी लंबी। अगर आप अपने स्पिरिचुअल फादर के साथ ईमानदार नहीं हैं, आप कभी बस नहीं सकते। आपको परमेश्वर ने क्यों बुलाया? सबको जय मसीह की। और मैं अपोस्टल सपना आज आपके सामने लाइव इसीलिए हुई हूँ कि मैं आपको बताना चाहती हूँ कि मेरे चर्च की ओर से, मेरी मिनिस्ट्री की ओर से किसी को भी ना तो किसी की आईडी पर कोई मैसेज किया जा रहा है, ना किसी की फैमिली के बारे में अलग से बताया जा रहा है, ना ही किसी से पैसे मांग कर उनकी सेवा करने के लिए या उनकी हेल्प करने के लिए या फिर उनकी प्रार्थना करने के लिए बोला जा रहा है। कुछ शरारती तत्व हैं जिन्हें परमेश्वर के काम होने से बड़ी प्रॉब्लम है। सो मैं आपको बताना चाहती हूँ, अगर कोई ऐसे मैसेजेस आपको आए या किसी का कॉल आपको आए या आपको ये कहा जाए कि अपोस्टल सपना की ओर से आपको मैसेज है, मैं कुछ देख रही हूँ, या ऐसे आपको मैसेजेस जाए, तो आप बिल्कुल उन मैसेजेस के ऊपर आंसर ना दें। ମୁଁ କହି ରଖୁଅଛି ଆପଣମାନଙ୍କୁ ଯେ ପ୍ରଥମେ ପ୍ରଫେଟ୍ ବଜେନ୍ଦ୍ର ସିଂ ଆପୋଷ୍ଟଲ ସ୍ୱପ୍ନାଙ୍କୁ ସମସ୍ତ ଦାୟିତ୍ୱ ଦେଇଥିଲେ ସେବା କାର୍ଯ୍ୟର, କିନ୍ତୁ ଧୀରେ ଧୀରେ କ'ଣ ହେଲା, ତାଙ୍କୁ ସାଇଡ଼୍ କରାଗଲା, ତାଙ୍କୁ ଅଣଦେଖା କରାଗଲା ଏବଂ ତାଙ୍କ ବଦଳରେ ଆଉ ଜଣଙ୍କୁ ଦିଆଗଲା ସେବା କାର୍ଯ୍ୟ। ତେବେ ପ୍ରଫେଟ୍ ବଜେନ୍ଦ୍ର ସିଂଙ୍କ ମିନିଷ୍ଟ୍ରିରୁ ବାହାରିକି ସେ ବର୍ତ୍ତମାନ ନୂଆ ମିନିଷ୍ଟ୍ରି ଆରମ୍ଭ କରିଛନ୍ତି। ଆଉ ମିନିଷ୍ଟ୍ରି ଛାଡ଼ିବାର କାରଣ ହେଉଛି, ବଜେନ୍ଦ୍ର ସିଂଙ୍କର ମିନିଷ୍ଟ୍ରି ଛାଡ଼ିବାର କାରଣ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ତେବେ ଗୋଟିଏ ବିଷୟ ଆମେ ଦେଖିବା, ସ୍ୱପ୍ନା ବଜେନ୍ଦ୍ର ସିଂଙ୍କ ବିଷୟରେ ସେ କ'ଣ କହୁଛନ୍ତି। ସେ ଗୋଟିଏ ବିଷୟ କହୁଛନ୍ତି ଯେ ଅନ୍ୟ ପାଇଁ ଗାତ ଖୋଳେ, ସେଇ ଗାତରେ ସେ ନିଜେ ପଡ଼େ। ଏଇଟା ପବିତ୍ର ଧର୍ମଶାସ୍ତ୍ର ବାଇବେଲରେ ମଧ୍ୟ ଲେଖା ଅଛି। ସେ ଏମିତି କହିବାର କାରଣ କ'ଣ? କାରଣ ହେଉଛି ଯେହେତୁ ତାହାଙ୍କ ସହିତ ଏମିତି କିଛି ଘଟିଛି, ଆଉ ଯାହାଦ୍ୱାରା ସେ ସମସ୍ତ ବିଷୟ ସେ କହୁଛନ୍ତି। ତାପରେ ଆଉ ଗୋଟେ ବିଷୟ ହେଉଛି ଯେ ଆପଣମାନଙ୍କ ମନେଥିବ, ମୁଁ ଗୋଟେ ଭିଡ଼ିଓ ମୁଁ ତିଆରି କରିଥିଲି ବଜେନ୍ଦ୍ର ସିଂଙ୍କ ବିଷୟରେ, ଯେ ସେ ଭବିଷ୍ୟତବାଣୀ କରିଥିଲେ କମଲା ହେରିସ୍ ଆଉ ଟ୍ରମ୍ପକୁ ନେଇକି ଆଗାମୀ ରାଷ୍ଟ୍ରପତି କିଏ ହେବେ ଆମେରିକାର, ଏହା ନେଇକି ସେ ଭବିଷ୍ୟତବାଣୀ କରିଥିଲେ ଯେ କମଲା ହେରିସ୍ ସେ ହେବେ ରାଷ୍ଟ୍ରପତି। କିନ୍ତୁ ତାଙ୍କର ଏଇ ଯେଉଁ ଭବିଷ୍ୟତବାଣୀ ମିଥ୍ୟା ବୋଲି ପ୍ରମାଣିତ ହେଲା, ଆଉ ଟ୍ରମ୍ପ ଜିତିଗଲେ। ଯେତେବେଳେ ଟ୍ରମ୍ପ ଜିତିଗଲେ, ସେ ଯେଉଁ ମିଥ୍ୟା ଭବିଷ୍ୟତବାଣୀ କରିଥିଲେ ସେ ଭିଡ଼ିଓଟାକୁ ହିଁ ସେ ଡିଲିଟ୍ କରିଦେଲେ। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ବି ବହୁତ ଚତୁର, ସେମାନେ କ'ଣ କଲେ, ସେଇ ଭିଡ଼ିଓକୁ ସେମାନେ ଡାଉନଲୋଡ଼୍ କଲେ, ଡାଉନଲୋଡ଼୍ କରିକି ସେ ରଖିଲେ। ଆଉ ପରେ ଯେତେବେଳେ ଟ୍ରମ୍ପ ଜିତିଲେ, ସେତେବେଳେ ଅନେକ ତାଙ୍କୁ ଏକ୍ସପୋଜ୍ କଲେ। ପ୍ରିୟ ବନ୍ଧୁଗଣ, ତେବେ ପବିତ୍ର ଧର୍ମଶାସ୍ତ୍ର ଏ ବିଷୟରେ କ'ଣ କହେ? ପବିତ୍ର ଧର୍ମଶାସ୍ତ୍ର କହେ, ଭଣ୍ଡ ଭାବବାଦୀମାନଙ୍କ ଠାରୁ ତୁମେମାନେ ସାବଧାନ ହୁଅ। ଆପଣ ପାଇପାରିବେ ମାଥ୍ୟୁ ତାର 7 ପର୍ବ 15 ପଦର 20 ପଦ। ମୁଁ ପଢ଼ୁଛି ଆପଣମାନଙ୍କ ନିମନ୍ତେ। ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ଆବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। 16 ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛର ଦ୍ରାକ୍ଷା ଫଳ କିମ୍ବା କାନକୁଳି ଗଛର ଡିମ୍ବିଡ଼ି ଫଳ ତୋଳନ୍ତି? 17 ସେହି ପ୍ରକାର ସବୁ ଭଲ ଗଛ ଭଲ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ। 18 ପଦ ଭଲ ଗଛ ମନ୍ଦ ଫଳ ଫଳି ନପାରେ, କିମ୍ବା ମନ୍ଦ ଗଛ ଭଲ ଫଳ ଫଳି ନପାରେ। 19 ଯେକୌଣସି ଗଛ ଭଲ ଫଳ ନ ଫଳେ ତାହା ହଣାଯାଇ ନିଆଁରେ ପକାଯାଏ। 20 ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ତେବେ ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣେ ନାହିଁ। ଯଦି ଆପଣ ପ୍ରଫେଟ୍ ବଜେନ୍ଦ୍ର ସିଂଙ୍କର ଭିଡ଼ିଓ ଯଦି ପ୍ରତିଦିନ ଦେଖନ୍ତି, ହୁଏତ ଆପଣ ଜାଣିଥିବେ ପ୍ରଫେଟ୍ ବଜେନ୍ଦ୍ର ସିଂ ପ୍ରାର୍ଥନା କରିବା ନିମନ୍ତେ, ଜଣଙ୍କର ନିମନ୍ତେ ପ୍ରାର୍ଥନା କରିବା ପାଇଁ ସେ କେତେ ଟଙ୍କା ନିଅନ୍ତି ଆପଣ ଜାଣିଛନ୍ତି? 25,000 ଟଙ୍କା ନିଅନ୍ତି। ସେଇଟା ପୁଣି ଆପଣ ପାଇଁ ସେମିତି ପ୍ରାର୍ଥନା କରିଦେବେ
ଫୋନ୍ରେ, ଆଉ ସେ ନେବେ କେତେ 30,000 ଟଙ୍କା। ଯଦି ଆମେ ଜଗତର ବାବାମାନଙ୍କ ବିଷୟ ଦେଖିବା, ସେମାନେ ମଧ୍ୟ କ'ଣ କରନ୍ତି, ଗୋଟିଏ ଗୋଟିଏ ସାକ୍ଷାତକାରରେ ସେମାନେ ମଧ୍ୟ ପଇସା ନିଅନ୍ତି। ତେବେ ବନ୍ଧୁଗଣ ଆପଣ କୁହନ୍ତୁ, ପ୍ରଫେଟ ବଜେନ୍ଦ୍ର ସିଂ ଏବଂ ବାବାମାନଙ୍କ ମଧ୍ୟରେ କ'ଣ ଫରକ ଅଛି, ପାର୍ଥକ୍ୟ ଅଛି? କିଛି ନାହିଁ। ବାଇବଲ ଲେଖା ଅଛି, ତୁମେମାନେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ତୁମେମାନେ ଦାନ କର। କିନ୍ତୁ ପ୍ରଫେଟ ବଜେନ୍ଦ୍ର ସିଂ କହୁଛନ୍ତି, ମୁଁ ପାଇଛି ବିନା ମୂଲ୍ୟରେ, କିନ୍ତୁ ତୁମେ ନେବା ନିମନ୍ତେ ମୋତେ ପଇସା ଦେବାକୁ ପଡ଼ିବ। ତେବେ ଆପଣ କ'ଣ ଭାବୁଛନ୍ତି? କମେଣ୍ଟ କରନ୍ତୁ। ପ୍ରଫେଟ ବଜେନ୍ଦ୍ର ସିଂଙ୍କ ବିଷୟକୁ ନେଇକି ଆପଣ କ'ଣ ଭାବୁଛନ୍ତି? ଆପୋଷ୍ଟଲ ସ୍ୱପ୍ନ ପ୍ରଫେଟ ବଜେନ୍ଦ୍ର ସିଂଙ୍କ ମିନିଷ୍ଟ୍ରିରୁ ଅଲଗା ହେବା ବିଷୟରେ ଆପଣ କ'ଣ ଭାବୁଛନ୍ତି? ସେ ଠିକ୍ କରିଛନ୍ତି ନା ସେ ଭୁଲ କରିଛନ୍ତି? କମେଣ୍ଟ କରିକି ମୋତେ ଜଣାନ୍ତୁ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର।